ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ ଆମ ଗୋଲୁର ମାଲିସ ଚାଲିଛି। ଗୋଲୁକୁ ମାଲିସ କରୁଛନ୍ତି ତା ବାପା। ଗୋଲୁକୁ ସବୁବେଳେ ତା ଜେଜେମା ମାଲିସ କରନ୍ତି, କିନ୍ତୁ ଜେଜେମା ଏବେ ଘରକୁ ଯାଇଛନ୍ତି, ସେଥିପାଇଁ ଗୋଲୁ ତା ବାପା ପାଖରୁ ମାଲିସ ପାଉଛି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣେଇବେ ଆପଣଙ୍କର ଛୋଟ ପିଲାମାନଙ୍କୁ କେଉଁ ତେଲରେ ମାଲିସ କରନ୍ତି। ଆଗରୁ ତ ଆମ କାଳରେ ଆମ ଜେଜେମା ମାନେ ଆଉ ଠାକୁଆଈମାନେ ସେମାନେ କ'ଣ କରନ୍ତି, ଆମକୁ ସୋରିଷ ତେଲକୁ ମାଲିସ କରି ଖରାରେ ଶୁଆନ୍ତି। କିନ୍ତୁ ବର୍ତ୍ତମାନ ଡାକ୍ତର ମନା କରୁଛନ୍ତି, କହୁଛନ୍ତି କ'ଣ ନା କୌଣସି ତେଲ ଲଗେଇବନି ପିଲାମାନଙ୍କୁ 6 ମାସ ହେବା ପର୍ଯ୍ୟନ୍ତ। କେବଳ ତାଙ୍କୁ ଯଦି ବି ଲଗେଇବ ମରା ନଡ଼ିଆ ତେଲ ଲଗେଇବ, ଖରାକୁ ନେବ ନାହିଁ। ଏଇସବୁ ଦୁନିଆ ଏଇକ୍ଷଣି ନୀତି ନିୟମ ଡାକ୍ତରମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯୁଗ ଅନୁସାରେ ଡାକ୍ତରଙ୍କ କଥା ଅନୁସାରେ ଆମକୁ ଯିବାକୁ ପଡ଼ିବ। ଆଉ ଯଦି ଆମେ ତାଙ୍କ କଥା ନ ମାନିବା ତାହେଲେ ପିଲାମାନଙ୍କର ଅସୁବିଧା ଦେହରେ ହେବ। ତ କ'ଣ କରିବାକୁ ପଡ଼ିବ, ଆମକୁ ସବୁ ମାନିକି ଚଳିବାକୁ ପଡ଼ିବ। ଯାହାହେଲେ ବି ଆମ ପିଲାର ସୁସ୍ଥ ଶରୀର ଆମ ପାଇଁ ନିହାତି ଦରକାର। ପିଲାମାନଙ୍କୁ ମାଲିସ କଲେ ସେମାନଙ୍କର ଶରୀରରେ ଥିବା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଷ୍ଟ୍ରଙ୍ଗ ହେବ। ତାଦ୍ୱାରା କ'ଣ ପିଲାମାନେ ସୁସ୍ଥ ହେଇପାରିବେ।